ବାଲିଘାଟ ପାଲଟିଛି ମରଣଯନ୍ତା। ପୁରୀ ପିପିଲି କଣ୍ଟି କାକୁଡ଼ିଆ ବାଲିଘାଟରେ ଗଲାଣି ଛଅ ଜୀବନ। ବେଆଇନ ଭାବେ ଡଙ୍ଗା ଓ ମେସିନ୍ ଯୋଗେ ଦୟା ନଦୀରୁ ବାଲି ଉଠାଣ ଯୋଗୁଁ ସୃଷ୍ଟି ହେଉଛି ଗଭୀର ଗର୍ତ୍ତ, ଫଳରେ ନଦୀରେ ବୁଡ଼ି ଅନେକ ଲୋକଙ୍କ ଜୀବନ ଯାଉଛି। ହେଲେ ସବୁ ଜାଣି ମଧ୍ୟ ନିରବଦ୍ରଷ୍ଟା ପାଲଟିଛି ଜିଲ୍ଲା ପ୍ରଶାସନ। ନଭେମ୍ବର ଚାରିରେ ସେହି ସ୍ଥାନରେ ଜଣେ ଯୁବ ବ୍ୟବସାୟୀ ନିଖୋଜ ହୋଇଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। କ'ଣ ଆମେ କହିବା, ଆଉ ସେ ତ ଖାଲ କରୁଛନ୍ତି, ଲୋକ ଯାଇକି ସେଠି ଅଟୋମେଟିକ ବୁଡ଼ିକି ମରୁଛନ୍ତି। ସେ ଯିଏ ପହଁରା ଜାଣିଛି ସିନା ପଳେଇଯିବେ, ଯିଏ ପହଁରା ନ ଜାଣିଛି ବୁଡ଼ିକି ମରିବେ। ଖାଲି ଖସିଗଲେ ଗୋଡ଼ ସେ ମାରିଲେ, ଆଉ 25-30 ଫୁଟ ଗାଡ଼ ଯେତେବେଳେ, ଆଉ ସେଠି କେଉଁ ଲୋକ ବଞ୍ଚିବ କହୁନାହାନ୍ତି। କେତେ ଏମିତି ମଲଣି ଯିବା, ମେସିନ୍ରେ ଖୋଳି ଦେଉଛନ୍ତି, ଡଙ୍ଗାରେ ଖୋଳି ଦେଇକି ଉପରେ ପକେଇ ଦେଉଛନ୍ତି, ଗାଡ଼ ହେଇଯାଉଛି ଆଉ। ମେସିନ୍ ଖାସ୍ ଚାଲୁଛି, ଅଫିସର ପଇସା ପକେଇ ଦେଇ ବହୁତ ଜାଣିପାରୁନାହାନ୍ତି। ସେ ତାଙ୍କର ହାତ ଅଛି ବୋଲି ନା ଚାଲିଛି ଆଉ, ବାଲି ବିକ୍ରି ହେଉଛି, ଡଙ୍ଗା ଚାଲିନି, ବାଲି ବିକ୍ରି ହେଉଛି କେମିତି। ସେ ପାସ୍ କରିକି ଗଲା ବେଳକୁ ତ ସେ ଯେଉଁ ଡଙ୍ଗା ପଡ଼ୁଛି, ଯେଉଁ ଇଏ ବାଲି ଉଠାଉଛି, ସେ ଗାଡ଼ ହେଉଛି, ସେ ଗାଡ଼ ହେଇଯାଉଛି ତ ଲୋକ ପାସ୍ କରି ଗଲା ବେଳକୁ ବୁଡ଼ିକି ମରୁଛନ୍ତି ଆଉ। ଟ୍ରାକ୍ଟରରେ ନିଅ, ଟ୍ରକରେ ନିଅ, ବାଲିଘାଟରେ ବୁଝେଇକି ନିଅ, ତୁମେ ଯେ ଗାଡ଼ କରିକି ଇଏ କରିଦେଉଛ, ସେ 20-25 ଫୁଟ ଗାଡ଼ ହେଉଛି ଆଉ ଲୋକ ମରୁଛି ସେଇ ଯେଉଁମାନଙ୍କୁ। ଅବସରମାନେ ତ ଦେଇକି ତାଙ୍କୁ ସେ ପଇସା ପକେଇଦେଇ ବହୁଛି ଆଉ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି ଯେମିତି ଆଖି ବୁଜିଦେଇଛି ଜିଲ୍ଲା ପ୍ରଶାସନ, ତେବେ ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଭିତିରି ସମ୍ପର୍କ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବାଲି ଉତ୍ତୋଳନରେ ବ୍ୟବହୃତ ଡଙ୍ଗାକୁ ଜବତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ତହସିଲଦାର ଓ ଅତିରିକ୍ତ ଏସ୍ପି। ଯେହେତୁ ଏଇଟା ଲିଗାଲାଇଜ୍ ଘାଟ, ସେ ଅପରେସନ୍ କରିନଥିଲା, ଜଷ୍ଟ ପକେଇଲା, ଏବଂ ସେ ପକେଇଲା ବେଳେ ହିଁ ଆମେ ତାକୁ ସିଜ୍ କଲୁ। ଯେଉଁଦିନ ପକେଇଲା ସେଦିନ ସିଜ୍ କଲୁ, ଏବଂ ଯେହେତୁ ଅପରେସନ୍ଟା ନଥିଲା ତାକୁ ଦେଇଦେଲୁ ଏବଂ ତାକୁ କହିଥିଲୁ, ଏବଂ ତାକୁ ଏକ୍ସପ୍ଲାନେସନ୍ ବି ମଗା ହେଇଛି ଯେ କାହିଁକି ତୁମେ ଇଲିଗାଲ୍ କାମ କରିବା ପାଇଁ ଯାଉଥିଲ, କାହିଁକି ତୁମ ଘାଟରେ ସିଜ୍ କରା ନଯିବ। ଖାଲି ଡଙ୍ଗା ନୁହେଁ, ଯାହା ଆଇନରେ ବ୍ୟବସ୍ଥା ଅଛି ସେ ଆଇନରେ ବ୍ୟବସ୍ଥା ହିସାବରେ ହିଁ ଘାଟ ଚାଲିବ। ସରକାରଙ୍କର ରାଜସ୍ୱ ଆସୁ ମୋର ମନା ନାହିଁ, କିନ୍ତୁ ରାଜସ୍ୱ ସହିତ ଆଇନଟାକୁ ବି ଠିକ୍ କଡ଼ାକଡ଼ି ଭାବରେ ପାଳନ କରାଯିବ। ସେମିତି ଜଣାପଡ଼ିବ, ସେ ପଛରେ ପିଲାଙ୍କୁ ପଚରା ଉଚରା କଲେ ଘଟଣା କ'ଣ ହେଇଥିଲା, ସେ କେଉଁ ପରିସ୍ଥିତି ଥିଲା ପଚରା, ଏବେ ଆମେ ପିଲାଟା କିନ୍ତୁ ଉଦ୍ଧାର ହେବ ଯେଉଁ ଜୀବିତ ବା ଇଏ ତାଙ୍କ ସେଇଟା ଚେଷ୍ଟା ଚାଲିଛି, ସେଇଟା ସରିଲା ପରେ ପଛରେ ଜଣାପଡ଼ିବ। ସେଇଟା ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବା, ଯେଉଁ ଯାହା ପ୍ରୋବ୍ଲେମ୍ ଯଦି ରହୁଛି ଆମେ ଜଣାଇବା, ଏସି ଜଣାଇବେ, ତାପରେ ତାଙ୍କର ଯାହା ନ୍ୟାୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାଲି ମାଫିଆଙ୍କ ମନ ଇଚ୍ଛା ବାଲି ଉତ୍ତୋଳନ ଯୋଗୁଁ ଯାଉଛି ଅନେକ ଜୀବନ, ତେବେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।